ମାର୍କେଟରେ ମିଳୁଥିବା ମିଠା ଠାରୁ ଏଇ ଆଜିର ଏଇ ମିଠା ବହୁତ ସୁନ୍ଦର ରହିବ ଆଉ ବହୁତ ଟେଷ୍ଟି। ମିଠାକୁ ଦେଖିକି ପିଲାମାନେ ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି। ଦେଖ, ଇଏ କେତେ ସୁନ୍ଦର ବନିଛି। ମୁଁ ଚମଚରେ କାଟିକି ଦେଖାଉଛି। ଦେଖ, ଇଏ କେତେ ସହଜରେ କଟି ଯାଉଛି। ଇଏ ଦେଖ, କେତେ ନରମ ବନିଛି। ହାତରେ ମୁଁ ତୁମକୁ ଦେଖାଇ ଦେଉଛି। ପିଲାମାନେ, ଏଇ ରେସିପିଟି ଯଦି ତୁମକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ଲେଖିବାକୁ ପିଲାମାନେ ଜମାରୁ ଭୁଲିବନି। ଏଇ ସୁଆଦିଆ ରେସିପି ଦେଖିବା ପାଇଁ ଚାଲ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ମୁଛି ମୁଢ଼ି, କଡ଼କଡ଼ିଆ ମୁଢ଼ି ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। 2 କପ୍ ମୁଢ଼ିର ଗୋଟେ ପ୍ୟାକେଟ୍ ହେଉଛି ଅମୁଲ ପାଉଡ଼ର, 2 କପ୍ କ୍ଷୀର। ଫୁଟିଗଲା ପରେ ମୁଢ଼ି ଗୁଣ୍ଡକୁ ଦେଇକି ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ହେଇଗଲା ପରେ ଆମେ ଟିକେ ତାକୁ ଭଲସେ ଚକଟି ନେବା। ଚକଟି ନେଇକି ପାଣି ହାତ ଦେଇକି ମିଠାର ସେପ୍ ଦେଇଦେବା। ମିଠା ସେପ୍ ସବୁ ଗଡ଼ି ସାରିଲା ପରେ ଆମେ ହେଉଛି ତେଲ ଗରମ କରି ତାକୁ ଗୋଟେ ଗୋଟେ ଛାଣି ନେବା ଆଉ ଶିରାରେ 2 ଘଣ୍ଟା ପରେ ଭିଜେଇକି ରଖିଲା ପରେ ତାକୁ ଖାଇବା।